ଲଗାଣ ବର୍ଷାରେ ଧୋଇଗଲା ଅସ୍ଥାୟୀ ପୋଲ। ବୌଦ୍ଧ ଜିଲ୍ଲା ଧଳପୁର ହରଭଙ୍ଗା ଜଗନ୍ନାଥ ରାସ୍ତା ଲଗାଣ ବର୍ଷାରେ ଧୋଇ ହୋଇଯାଇଛି, ଫଳରେ ଧଳପୁର ଆଠମଲିକ ସେତୁକୁ ଯାତାୟତ ଠପ୍ ହୋଇଯାଇଛି। ପୋଲକୁ ସଂଯୋଗ କରୁଥିବା ଆପ୍ରୋଚ୍ ରାସ୍ତା ଓ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି, ଫଳରେ ଧଳପୁର ସେତୁ ଦେଇ ଆଠମଲିକ ଅନୁଗୁଳ ଜିଲ୍ଲାକୁ ଯାତାୟତ କରୁଥିବା ଲୋକମାନେ ସମସ୍ୟା ଭୋଗୁଛନ୍ତି। ଧଳପୁର ସେତୁ ଦେଇ ଅନୁଗୁଳକୁ ମାତ୍ର 90 କିଲୋମିଟର ରାସ୍ତା ଥିବାବେଳେ ଅସ୍ଥାୟୀ ପୋଲ ଭୁଶୁଡ଼ି ଯିବା ଫଳରେ ଏବେ 170 କିଲୋମିଟର ଅତିକ୍ରମ କରି ଅନୁଗୁଳ ଯିବାକୁ ପଡ଼ିବ। ଠିକାଦାରଙ୍କ ମନମୁଖୀ ଓ ନିମ୍ନମାନର କାମ ଯୋଗୁଁ ଲଗାଣ ବର୍ଷାରେ ରାସ୍ତା ଧୋଇ ହୋଇଯାଇଥିବା ଅଭିଯୋଗ ହୋଇଛି।